ଆମେ ଏଇ ଖରାରେ ଯେତେ ଯାହା ହଉ ଆମେ 9ଟା 10ଟା ତ ଚାଲୁଛୁ, ତାପରେ ଆଉ ଚାଲି ହେଉନି। 10ଟା ବେଳକୁ ବି ପାଦ ପୁରା ତାତିକି ନିଆଁ, ପାଦରେ ଯେଉଁ ଭଳିଆ ଫୋଟକା, ମୁଣ୍ଡ ଖରାପ, ପ୍ରବଳ ପାଦ ଦେଖୁନାହାନ୍ତି କେଉଁ ଭଳିଆ ଫୋଟକା ହେଇଛି ପାଦ। ଫୋଟକା ହେଉଛି ଏବେ। ଏମିତି ଜଗନ୍ନାଥଙ୍କ ଦୟା ଅଛି, କୃପା ଅଛି, କରୁଣା ଅଛି। ଯେତେ କଷ୍ଟ ପରେ ବି ଆମେ ଚାଲିକି ଯିବୁ। ଏତେ କଷ୍ଟ ଭିତରେ ବି ଆମେ ହସୁଛୁ ଆପଣ। ଯାହା ହଉ, ସେତିକି ଓଠରେ ହସ ତ ଅଛି ନା ଠାକୁରଙ୍କ ପାଇଁ। ଭକ୍ତି ଅଛି ବୋଲି ଶକ୍ତି ଅଛି। ଭକ୍ତି ଅଛି ବୋଲି ନିଶ୍ଚିତ ଶକ୍ତି ଅଛି। ଆମେ ଜଗନ୍ନାଥଙ୍କୁ, ଆପଣ ବିଶ୍ୱାସ କରିବେନି, ଜଗନ୍ନାଥ ଆମ ଭାଇ ବନ୍ଧୁ କୁଟୁମ୍ବ ଭଳିଆ। ତାଙ୍କୁ ଗାଳି ବି କରୁଛୁ, ସେଥିରେ ଦୁଃଖର ହସରେ କାନ୍ଦୁଛୁ ବି, ବାଟରେ କଷ୍ଟ ହେଉଛି, କିନ୍ତୁ ତଥାପି ପୁଣି ସେଇନା ସେ ଜଗନ୍ନାଥ କଥା ଭାବିକି ହସୁଛୁ। ଆଉ ଜଗନ୍ନାଥ ଆମର କିଛି ଅସୁବିଧା କରିନାହାନ୍ତି, ସମସ୍ତେ ସୁବିଧା ରଖିଛନ୍ତି, ସୁଖ ରଖିଛନ୍ତି। ଆମେ ଏବେ ଜଗନ୍ନାଥଙ୍କ ଗୋଟେ ମନ୍ଦିର ଥିଲୁ ଏଠି ଛକରେ, ସେଠି ବହୁତ ସୁବିଧା ଥିଲା, ଶୋଇଲୁ। ବର୍ତ୍ତମାନ ଆମ ଲୋକମାନେ ଆଣିକି ଆମକୁ ଖାଦ୍ୟ ଦେଲେ। ଖାଦ୍ୟ ଖାଇଲା ପରେ ଗାଧେଇଲୁ, ଗାଧେଇ ପୁଣି ବାହାରିଛୁ, ଏବେ ଚାଲିବୁ ଆଉ। ଆଉ ବାକି ଲୋକ ଆଗରେ ସବୁ ଅଛନ୍ତି? ହଁ, ଆଗରେ ଆମର 20 କିଲୋମିଟର ଆଗରେ ଲୋକ ଅଛନ୍ତି, ଆମର ପଛରେ ଅଛନ୍ତି 10 କିଲୋମିଟର ପଛରେ ଲୋକ ବି ଅଛନ୍ତି। ଜଣେ ବୁଢ଼ା ମଉସା ଆଉଛନ୍ତି, ସେ ପୁରା ଭଗବାନ ମାନେ ଭକ୍ତ ସୁଦାମା ଯିଏ, ତାଙ୍କୁ ଦେଖିବେ ସିଏ। ଆଜିକି 40 ବର୍ଷ ହେଲାଣି ସେ ଚାଲିଲେଣି, 40 ବର୍ଷ ହେଲାଣି ଚାଲିଲେଣି, ତାଙ୍କ ଦେହରେ ଆଉ ଶକ୍ତି ନାହିଁ ସେ। ପୁରା ନିଷ୍ଠାରେ ରହୁଛନ୍ତି ନା? ପୁରା ନିଷ୍ଠାରେ ସିଏ। ଆମେ ତ ଖାଇ ଦଉଛେ ଯେହେତୁ ପୁଡ଼ିଆ ସଫଳ ପରଦର ଯାହା ଖାଇ ଦଉଛେ, ଯିଏ ଯାହା ଆସୁଛି ଥଣ୍ଡା ପାଣି ପିଇ ଦଉଛେ। ସେ ନିଜ ଯେତିକି ଖର୍ଚ୍ଚ ଛଡ଼ା ବା ଅନ୍ୟ କାହାଠୁ କିଛି ଗ୍ରହଣ କରିବେ ନାହିଁ, ଉପାସ ବଜା ଶୋଇବେ। ଆଉ ତାଙ୍କର ବହୁତ ବଡ଼ ନିଷ୍ଠା, ସେ ଯୋଉଠି ତୁଳସୀ, ଭଗବାନଙ୍କ ଦର୍ଶନ ମୁଖ୍ୟ। ସକାଳୁ ଗାଧେଇବେ, ଯେତେବେଳେ ଗାଧାନ୍ତୁ, ପ୍ରଥମେ ସିଏ ଆଗେ ତୁଳସୀ ଗଛରେ ମୁଣ୍ଡିଆ ମାରିବେ, ତୁଳସୀ ପତ୍ର ପାଇଲା ପରେ ଖାଇବେ। ଆଉ ରଥଯାତ୍ରା ଦିନ ସେ ମଉସା ବହୁତ ଧନ୍ୟବାଦ, ସେ ପଛରେ ଚାଲିପାରୁନାହାନ୍ତି, ସିଏ ହେଲେ ଭଗବାନ, ଆଉ କେହି ନାହିଁ। ଯେତେବେଳେ ଯିବେ ପୁରୀରେ ପହଞ୍ଚିବେ, ରଥରେ ଠାକୁରଙ୍କୁ ନ ଦେଖିବା ପର୍ଯ୍ୟନ୍ତ ସେ ଖାଇବେ। ମନରେ ଭକ୍ତି ଅଛି ନା? ବହୁତ ଭକ୍ତି ତାଙ୍କୁ ବହୁତ ମାନିବାକୁ ଭକ୍ତି। ପଡ଼ିବ। ତାଙ୍କ ଶକ୍ତିରେ ବି ଆମେମାନେ ଚାଲୁଛୁ। ତାଙ୍କ ଧର୍ମ ବଳ ସକାଶେ ଆମର ଏତେ ଗାଡ଼ି ମଟର ଯାଉଛି, ଆମର ଟିକେ ବି କୋଉଠି ଅସୁବିଧା ହଉନି। ସେମିତି ତ କିଛି ହବନି, ଭଗବାନ ପାଖକୁ ଯାଉଛନ୍ତି ନା, ସେମିତି କାହିଁ କିଛି ହବ? କିଛି କିଛି ସେମିତି ହବନି। କିଛି ହବ ନାହିଁ। ତଥାପି ଭଲ ମନ୍ଦ ଦୁଃଖ ସୁଖ ଚାଲୁଛୁ। ସେଇଥିପାଇଁ ବା ଡୋରି ନ ଲାଗିଲେ କେହି ଯାଇପାରନ୍ତିନି। ଯାଇପାରୁନି, ସବୁ ସେ କାଳିଆର ଇଚ୍ଛା। କାଳିଆର ଇଚ୍ଛା। ଆଉ କେହି କିଛି କରିପାରିବେନି। ଆପଣ ଯାଉଛନ୍ତି ଏତେ ବାଟ, କରମଣ୍ଡଳ ଯେଉଁ ଆକ୍ସିଡେଣ୍ଟ ହେଲା, ଯେତିକି ଲୋକ ତାଙ୍କ ପାଇଁ ନିଶ୍ଚିତ ଆମେ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରାର୍ଥନା କରୁଛୁ, ପ୍ରଭୁ ଏମିତି ତାଙ୍କ ଆତ୍ମାକୁ ଶାନ୍ତି ଟିକେ ମିଳୁ, ସେମାନଙ୍କ ଆତ୍ମା ଆଉ ବାକି ଯେତିକି ଅଛନ୍ତି ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ। ବହୁତ ଶକ୍ତି ତ, ସେମାନେ ବହୁତ ଧୈର୍ଯ୍ୟ ଆରୋଗ୍ୟ ହେଇଯାଆନ୍ତି। ସେମାନେ ମାନେ ରୋଗମୁକ୍ତ ହୋଇ ତାଙ୍କର କଷ୍ଟ ଦୁଃଖ ସୁଖ ସବୁ ଭଗବାନ ହରଣ କରିନିଅନ୍ତୁ। ଜଗନ୍ନାଥ ନିଶ୍ଚିନ୍ତ ଇଏ ଭକ୍ତର ଭଗବାନ। ପୃଥିବୀରେ ଯେତେ ଠାକୁର ଅଛନ୍ତି, କେହି ଘରୁ ବାହାରୁନାହାନ୍ତି। କେହି ଘରୁ ବାହାରୁନାହାନ୍ତି। ଜଗନ୍ନାଥ ଘରୁ ବାହାରୁଛନ୍ତି। ପ୍ରତିବର୍ଷ ବାହାରୁଛନ୍ତି ଦର୍ଶନ ଦେବା ପାଇଁ। ଦର୍ଶନ ଦେବା ପାଇଁ। ଆଉ ତାଙ୍କର ନିଶ୍ଚିତ କୃପା ଅଛି କିଛି, ଯେଉଁମାନେ ବି ମୃତ୍ୟୁ ଘରେ ହରିଛନ୍ତି, ସେମାନେ ବି ପଡ଼ି ସେ ଜଗନ୍ନାଥଙ୍କ ପାଖକୁ ଯିବେ, ତାଙ୍କର ଆତ୍ମାର ସଦ୍ଗତି ହେବ। ଆଉ ଯେଉଁମାନେ ବି ଅଛନ୍ତି, ତାଙ୍କର ସବୁ କଷ୍ଟ ଦୁଃଖ ଦୁର୍ଦଶା ଭଗବାନ ହରଣ କରିବେ, କିଛି ଅସୁବିଧା ନାହିଁ। ଏମିତି ତ ଲୀଳା ଚାଲିଛି, ଯେଉଁଦିନ ଯାହା ହେବାର କଥା ହେବ, କେହି ତାକୁ ରୋକିପାରିବେ ନାହିଁ। ଆଉ ଯାହା ଲେଖା ହେଇଛି ଯାହା ଭାଗ୍ୟରେ ସେଇଆ ହେବ, କେହି କାଟି ପାରିବେନି। ଶ୍ରୀ ଜଗନ୍ନାଥଙ୍କ ପରି ଭକ୍ତି ବିଶ୍ୱାସ ଥିଲେ ନିଶ୍ଚିତ ସିଏ ସଂସାରକୁ ମୁକ୍ତ କରିବେ ଏବଂ ସବୁ ଦୁଃଖରେ ସୁଖରେ ନିଜ ପାଖରେ ରହିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଉ ଭାଇ, ମୁଁ ବି ଯିବି ହେଲା, ଯଦି ଦେଖା ହବ ହବ ଆଉ। ଜୟ ଜଗନ୍ନାଥ। ଆଜ୍ଞା ଭାଇ।